ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ରଜ ପର୍ବ କାହିଁକି ପାଳନ କରାଯାଏ ଏବଂ ତାହାକୁ ପାଳନ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି। ଏହା ବ୍ୟତୀତ ରଜ ପର୍ବ ପାଳନର କିଛି ନିୟମ ମଧ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ ଏବଂ ରାଜ୍ୟର ଗଣପର୍ବ। ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ କୁହାଯାଏ ଏବଂ ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିବସକୁ ଆମେ ଭୂମିଦାହ ବା ଭୂମି ଦହନ ବୋଲି କହିଥାଉ। 3 ଦିନ ଧରି ରଜ ପର୍ବ ପାଳନ ପରେ ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ, ଯେଉଁଦିନ ଆମେ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ। ଏହି ରଜ ପର୍ବ ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜଶଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଆଷାଢ଼ ମାସରେ ପ୍ରଥମ ବର୍ଷା ଆଗମନରେ ମେଘ ଓ ମାଟିର ମିଳନ ହୋଇଥାଏ। ମାଟି ମା ହୁଏ ରଜଶାଳା। କୃଷି ପ୍ରଧାନ ଦେଶ ଭାବେ ଖ୍ୟାତି ଲାଭ କରିଥିବା ଆମ ଦେଶର ମାଟି ମା ବହୁ କିସମର ଫସଲ ଫଳାଇ ଆମରି ହାତରେ ଅଜାଡ଼ି ଦିଏ। ମାଟିଏ ଯେପରି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ସେହିପରି ମାଟି ମାକୁ ରଜ 3 ଦିନ ଧରି ବିଶ୍ରାମ ଦିଆଯାଇଥାଏ, ଯେଉଁଥିରେ କି ଭୂଖନନ ବାରଣ କରାଯାଇଥାଏ। ଅର୍ଥାତ୍ ରଜ 3 ଦିନ ମାଟି ଖୋଳିବାକୁ ଦିଆଯାଇନଥାଏ। ଆଷାଢ଼ର ପହିଲି ବର୍ଷାରେ ମାଟି ମାର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାତାକୁ ରଜଶଳା ସ୍ତ୍ରୀ ସହିତ ତୁଳନା କରାଯାଇଥାଏ। ଅବିବାହିତ ଝିଅମାନଙ୍କ ପାଇଁ ଗର୍ଭଧାରଣ କ୍ଷମତା ପ୍ରାପ୍ତିର ଏକ ସାଙ୍କେତିକ ପର୍ବ ହେଉଛି ରଜ ପର୍ବ। ଯେପରି ରଜ 3 ଦିନ ଧରି ରଜଶଳା ନାରୀ ଭାବେ ଧରଣୀ ମାତାକୁ କଷ୍ଟ ଦିଆଯାଇନଥାଏ, ଠିକ୍ ସେହିପରି କୁମାରୀମାନଙ୍କୁ ମଧ୍ୟ ଏହି 3 ଦିନ ଗୃହକର୍ମ ନ କରିବା ପାଇଁ କୁହାଯାଇଥାଏ। ଏହା ବ୍ୟତୀତ ପରମ୍ପରା ଅନୁସାରେ ଏହି 3 ଦିନ ଭୂମି ଉପରେ ଖାଲି ପାଦରେ ଚାଲିବାକୁ ମଧ୍ୟ ମନା କରାଯାଇଥାଏ। ଏହିପରି 3 ଦିନ ରଜ ପର୍ବ ପାଳନ ପରେ ଚତୁର୍ଥ ଦିନ ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ। ଏହି ଦିନ ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ। ଏହି ଦିନଟି ଧରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ, ମହାଲକ୍ଷ୍ମୀ ଗାଧୁଆ ଓ ଶୁଦ୍ଧ ସ୍ନାନ ରୂପେ ପ୍ରଖ୍ୟାତ। ରଜ ପର୍ବର ଚତୁର୍ଥ ଦିନ ବଡ଼ି ସକାଳୁ ଶିଳପୁଆରେ ହଳଦୀ କନା ଗୁଡ଼ାଇ ସିନ୍ଦୁର କଜଳ ଦେଇ ଧରଣୀ ମାତାଙ୍କ ସ୍ୱରୂପକୁ ସଜାଡ଼ି ପିଢ଼ା ଉପରେ ସ୍ଥାପନ କରି କଳସ, ଆମ୍ବ ଡାଳ, ଦୁବ, ବରକୋଳି ଇତ୍ୟାଦି ରଖି କ୍ଷୀରରେ ସ୍ନାନ କରାଯାଇଥାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ମାର୍ଗଶିର ଶେଷ ଗୁରୁବାର ଦିନ ବନ୍ଦ ହୋଇଥିବା ମହାଲକ୍ଷ୍ମୀ ପେଡ଼ି ଏହି ଦିନ ଖୋଲାଯାଇଥାଏ। ରଜଶଳା ନାରୀ ସଦୃଶ 3 ଦିନ ଅସ୍ପୃଶ୍ୟ ହୋଇ ରହିବା ପରେ ଚତୁର୍ଥ ଦିନ ପ୍ରାତଃ କାଳରେ ଏହି ଶୁଦ୍ଧ ସ୍ନାନ ପର୍ବ ପାଳନ କରାଯାଇଥାଏ। ବସୁମତୀ ମାତା ରଜଶାଳା ହୋଇ ଶୁଦ୍ଧ ସ୍ନାନ ପରେ ସୃଜନ କ୍ଷମତାଶୀଳ ଅର୍ଥାତ୍ ଶସ୍ୟ ବୀଜ ଧାରଣକାରିଣୀ ହୋଇପାରିଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ରଜ ପର୍ବ ପାଳନର ଉଦ୍ଦେଶ୍ୟ କ'ଣ ବା ଏହି ପର୍ବ ପାଳନର ମହତ୍ତ୍ୱ କ'ଣ ରହିଛି।